हेलो एवरीवन, गुड मॉर्निंग, बैक टू माय चैनल सुचित्रा ट्रैवल ब्लॉग के स्वागत करूँ छे। मुई सुचित्रा, तो इटा टाइम है जी थिला नो 7:12 हो छे शनिवार। तो फ्रेंड माने देखून, इटा आग वीडियो रे तो देखी थी बे जिनटा की चावल आओ बिरी दल के बाटी थिली, से पीठो के गुटे नाइट फुल नाइट रेस्ट दे थिली। ବେଲେ ସନ୍ଧ୍ୟା ନେ କରବାର ଥିଲା କାଣା କାଣା, ତ ମୁଇଁ କରି ନି ପାରିଲି ନ, ସେଟା ରହିଗଲା। ତ ଏଇଟା ଦେଖୁନ୍, ପିଠୋ ଗୁଲି ପକାଲି ନ ଚକେଲ ବନାବାର ଲାଗି, ଆଉ ନିନିର୍ ବାପା ଏଇଟା ତରତରେ ଯାଉଛନ୍ ଦେ ଟାଇମ୍ ହେଇଗଲା ନ ବୋଲିକରି, ତ ସେମାନଙ୍କେ ଟିକେ ରାଗୁଥିଲି ଆଉ ଗାଲି ଦେଉଥିଲି, ଜାଦା ଟାଇମ୍ ଶୋଇସ ଆଉ ନିକେ ଇହାଦେ ହରବରେ ଯାଉଛ, ଗରମ ଚାହାକେ ଝଲକି ଦେବି ମୁହେଁ ବୋଇଲି ରାଗିଗଲି ଆରୁ। ତ ଦେଖୁନ୍, ଏଇଟା ଚକେଲ ବନେଇ ପକଉଛେ, ଆଉ ଇ ପିଠୋକେ ନା ଦୁଇଟା ପିଠା ବନାବି, ଗୋଟେ ପିଠୋକେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାର୍ଷ୍ଟ ଆଉ ଲାଷ୍ଟ ତକ। ହଁ, ଇ ଗୋଟେ କଥା ଭୁଲି ଯାଉଛେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେ। ତ ଫ୍ରେଣ୍ଡ, ଇଟା ପିଠା ଲଗେଇଦେଲି ନା ଦେଖୁନ୍, ଆଉ ଫେର୍ ଏତ୍କେ ଚାହା ଟିକେ ପିଇଲେ ଆଉ ପଲଉଛନ୍ ତ ନିନି ବାପା। ତ ମୁଇଁ ନିନି ଫେର୍ ଉଠ୍ଲାନ, ତୋ ତାକେ ବି ମୁହଁ ଧୋ ଚକେଲ ଖାଇବୁ ବୋଲଛେ, ଗରମ ଗରମ ଖାଇଲେ ଟିକେ ଭଲ ଲାଗ୍ସି। ଆଉ ଏମିତି ତ ମୁଇଁ କେବେ ବି ଚକେଲ ବନାଲେ ତୁନ୍ ତରକାରୀ ଖଟା ଏନ୍ତା ନି କରେ, ଚାହା ଚୁହିତି ବୁଥି ବୁଧାର ଖେଇ ଦେସୁନୁ। ତ ଛୁଇଁ ଦେଖୁଥିଲି କେତକିରି ସଫ୍ଟ ଲାଗୁଛି ବୋଲି, ତ ତାହାକେ ଓଭର ନାଇଟ୍ ରଖାହେଇଥିଲା ବୋଲି ପୁରା ସଫ୍ଟ ଲାଗୁଛେ। ଆଉ ନିନି କେଇଟା କାଣା କାଣା କହୁଥିଲି, ତ ଇଟା ଦେଖୁନ୍, ଇ ଟାଇମ୍ରେ ଆସ୍ଲା ଆଉ ମୁହଁ ଧୋଇ ନେଇ ହେବାର ତାଲି, ଆଉ ଟିକେ ଗେଲ କରିଦେଉଛେ ତାହାକେ, ତ ସେ ପାଇ କର ଆଉ ନଚା ବୋଲୁଛେ। ତ ତାହାକେ ଟିକେ ହେଟା ଉଲ୍ଟେ ପୁଲ୍ଟେ ପକଉଛେ ନିନିକେ, ତ ଏଇ ଟାଇମ୍ରେ ଫେର୍ ପଲଉଛେ ହେଟା ଦ୍ୱାରକେ। ତ ଦେଖୁନ୍, ହେଇଯାଉଛେ କେତେ ସୁନ୍ଦର ମସ୍ତ ମସ୍ତ ଚକେଲ। ଆଉ ଓଭର ନାଇଟ୍ ରଖିଲେ ବହୁତ ସୁନ୍ଦର ହେସି, ବାକି ଟିକେ ଖଟା ଲାଗ୍ସି, କେନ୍ଥିଲେ ଫ୍ରିଜ୍ ଥି ରଖିଲେ ବହୁତ ଭଲ। ତ ଆମର ତ ଫ୍ରିଜ୍ ଫ୍ରିଜ୍ କିଛି ନାଇଁ ନା, ତ ହେନ୍ତି ରଖିଦେଲେ ଟିକେ ଖଟା ଲାଗ୍ସି, ଯେ ନିନିର୍ ବାପା ଗାଲି ଦେସନ୍ ଖଟା ଲାଗିଲେ ଟିକେ। ତ ଦେଖୁନ୍ କେତେ ସୁନ୍ଦର ମସ୍ତ ହେଇଛି ଚକେଲ ମାନେ, ବହୁତ ସୁନ୍ଦର ରେଡ଼ି ହେଇଗଲା ମୋର ଚକେଲ, ଖାଇ ଖୁଆ ଦେଲୁ। ଆଉ ଦେଖୁନ୍ ଏଇଟା ନେକ୍ସଟ ପ୍ରୋସେସ୍କେ ଗଲି, କଡ଼େଇ ବସିକରି ଦେଖୁନ୍, ଇଟା 2-4 ଚାମଚ ନଡ଼ିଆ କୋରାକେ ଇଟା ଭାଜି ଦଉଛେ। ଆଉ ଇଟା ଗୋଟେ ଆପଣମାନେ ଥମ୍ନେଲ୍ ଦେଖିକରି ଜାଣି ଯାଇଥିବେ ନ କେନ୍ ପିଠା ବନାମେ ଯେ। ତ ଏଇଟା ଦେଖୁନ୍, ଗୁଡ଼ ଆଉ ଇଲାଚି ପାଉଡ଼ର କେ ଦେଇଦେଉଛେ, ଯେନ୍ଟାକି ନଡ଼ିଆ କୋରାରେ ମିକ୍ସ ହେଇଯିବା ଆଉ ସେଟା ଗୋଟେ ପୁର ଭଳିଆ ବନିଯିବା। ତ ଦେଖୁନ୍, ଏନ୍ତା 2-4 ଥର ଘାଣ୍ଟି କରି ରେଡ଼ି ହେଇଗଲା ମୋର ନଡ଼ିଆ ପୁର। ତ ଦେଖୁନ୍ କେତେ ମସ୍ତ। ତାର୍ପରେ ଆଉ ନେକ୍ସଟ ପ୍ରୋସେସ୍କେ ଯିମା, ଦେଖୁନ୍ ତାୱା ବସେଇ କରି ଇଟା ମୋବାଇଲ ଧରବାର ଲାଗି ସୁବିଧା ନାଇଁ ହେଲା। ତ ଆପଣମାନଙ୍କେ ଦେଖଉଛେ କେନ୍ତା, ଦେଖୁନ୍ ଏଇଟା ପ୍ଲସ୍ ପୁରା ପ୍ଲସ୍ ପିଠା ବୋଲସି ନା, ମୁଇଁ ପ୍ଲସ୍ ଚିହ୍ନା ଭଲିଆ। ତାପରେ ଏଇଟା ମଝିନେ ନଡ଼ିଆ ପୁରାକେ ଦେଇଦେଲି, ନଡ଼ିଆ ପୁରକେ, ଆଉ ଦେଖୁନ୍ ଚାରିଆଡ଼ୁ ପୁରା କେନ୍ତା କଭର କରିଦେଉଛେ, ଆଉ କେତେ ମସ୍ତ ଦିଶୁଛେ। ଆଉ ଏଇଟା ନା ମୁଇଁ ଡେବ୍ରି ହାତେ କ୍ୟାମେରା ଧରିଛେ, ଆଉ ଖାଇ ହାତେ କରୁଛେ ବୋଲେ ଟିକେ ପ୍ରୋବ୍ଲେମ୍ ହଉଛେ। ଆଉ ଯଦି ଉପରେ ଷ୍ଟାଣ୍ଡ ହେତା ବେଲେ ଟିକେ ରଖବାର ଲାଗି ସୁବିଧା ହେତା, କିନ୍ତୁ ମୋର ପାଖେ ତ ସେଟା ନେଇନ, ତ ଫେର୍ ବି ଟ୍ରାଏ କରୁଛେ ଦେଖୁନ୍ କେନ୍ତା ବନାମି ଯେ ମୁଇଁ। ତ ରେଡ଼ି ହେଇଗଲା ଦେଖୁନ୍ ମୋର, ଇଟା କେଁ ପିଠା ବୋଲା ଯିବା ଏଥିରେ ନା ଗାଁ ମୁଇଁ ନେଇ ଜାନେ, ବାକି ମୋର ମନ୍କେ ଆସିଲା ବୋଲି କରି ଦେଖିଲି ଇ ଟାଇପ୍ର। ତ ଦେଖୁନ୍ ଇଟା ଏନ୍ତା କଲି ସିଧା, ଦେଖୁନ୍ ଟାନି ଦେଲି। ତ ଇଟା ଟିକେ ଡେବ୍ରି ହେନ୍ତା ମୋବାଇଲ ଧରିଛେ ଯେ ଭଲ୍ ନାଇଁ ହେବା, ଇଟାଟା ମୁଇଁ ପ୍ଲସ୍ ବନାବାର ଲାଗି ଚେଷ୍ଟା କରୁଛେ ପ୍ଲସ୍। ତ ଦେଖୁନ୍ ଇଟା ଟିକେ ସୁବିଧା ହେଇନି ପାରୁଛେ, କାରଣ ମୋବାଇଲ ଧରିକରି ଏତେ ସୁବିଧା ହେଇନି ପାରେ। ତାର୍ପରେ ଦେମା ନଡ଼ିଆ ପୁର ଯେନ୍ଟାକି ମଝିନେ, ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଆଉ ପୁରା ବହୁତ କଅଁଲିଆ ଆର ସଫ୍ଟ ବନିଥିଲା ଏ ପିଠା, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗୁଥିଲା। ଗରମ ଗରମ ଟିକେ ଖଟା ହେଇଯାଇଥିଲା ନ, କେନ୍ଥିଲା ବେଲେ ଓଭର ନାଇଟ୍ ନୁ ଅଧିକା ଟିକେ ଟାଇମ୍ ହେଇଯାଇଥିଲା ନ, ସକାଳର ଇଟା ଚକେଲ ଚୁକଲା କରି ସାରିଲୁ, ଛନେକ ଗଲାକେ ସବୁ କାମ କବାର ସାରିଲି ଆଉ ଏଇଟା କରିଲି। ତ ତ ଦେଖୁନ୍ ଚାରି ସାଇଡ଼ରୁ ଫେର୍ କଭର କରିଦେଲା, କେତେ ମସ୍ତ ଦିଶୁଛି ନା। ଆର୍ ଇଟା କାଣା ବୋଲମି ପିଠା ନା ତ ମୁଇଁ ଜାନି, ଆପଣମାନେ ଯଦି ଜାଣିଛନ୍ ବେଲେ ଭାବବେ ଆର ମୋତେ ବତା କମେଣ୍ଟ ମାଧ୍ୟମରେ କହିବେ ଯେ ମୁଇଁ ସେ ପିଠାର ନାଁ ଦେବି। ତ ଦେଖୁନ୍ ରେଡ଼ି ହେଇଗଲା ଏନ୍ତା କରି ମୋର 2ଟା ପିଠା,
କେତେ ମସ୍ତ ଦିଶୁଛି ନା ନାଇଁ ଖାଇବାର୍ ଲାଗି ବହୁତ ଟେଷ୍ଟି ହେଇଥିଲା ବହୁତ ସୁନ୍ଦର ବାକି ନେଇ ନେଇ ଖେଇ ସମସ୍ତେ ଖାଇଲୁ ମୋ ଦୁଇ ଜଣ ଖାଇଲୁ ଆଉ ମୋ ନାନା ବି ଆସିଥିଲା ତାହାକେ ବି ଦେଲି ଆଉ ନିନିଟା ନି ଖେଇ ନିନି ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲା ତାହାକେ ନେଇ ବି ଦେଇନା କାରଣ ସକାଳୁ ସେ ଚକେଲ ଖାଇଦେଇଥିଲା ଏଇଟା ଫେର୍ ଖାଇବା ବେଲେ ଅମଲ ହେଇଯିବା ଏସିଡ଼ ହେଇଯିବା ବୋଇଲି ଆଉ ନେଇ ଦେଇନ ଫେର୍ ନଡ଼ିଆ ଏସିଡ଼ଟା ତ ଦେଖୁନ୍ ଏନ୍ତା ପ୍ଲସ୍ ଚିହ୍ନା ତ ଏଇଟା ଗୋଟେ ସେ ଟିସୁ କପଡ଼ା ଭଳିଆ ଗୋଟେ ଥି ଏନ୍ତା ବୁଥି କରି ଏନ୍ତା ଡାଇରେକ୍ଟ ଘିଚି ଦେଇଥିଲେ ଏନ୍ତା ପ୍ଲସ୍ ଚିହ୍ନା ବନେଇ ଦେଇଥିଲେ ଭଲ ହେଇଥିତା କିନ୍ତୁ ଚାମଚ ଥି କରିଥିଲେ ବି ହେଇଥିତା ଯେନ୍ଟା ମୁଁ ଯେମିତି କରୁଛେ ସେମିତି କିନ୍ତୁ ମୁଁ ଏଇଟା ମୋବାଇଲ ଧରିଥିଲି ତ ତାହାକେ ସେପ୍ ନେଇ ଆସିପାରୁଥି ଦେଖୁନ୍ ପ୍ଲସ୍ରଟା ଫେର୍ ଏଇଟା ଚାରିଆଡ଼େ କଭର୍ କରିଦେମା ଦେଖୁନ୍ କେତେ ମସ୍ତ ଲାଗୁଛି ନା ବନାବାର ଶୈଳୀ ବି ପୁରା କେତେ ସହଜ ଲାଗୁଛି ତ ଏଇଟା ଦେଖୁନ୍ କେତେ ମସ୍ତ ପୁରା ଏନ୍ତା କରି ବନେଇ ପକାଲି ସବୁ ପିଠା ଫ୍ରେଣ୍ଡ ମାନେ ଆଉ ଦେଖୁନ୍ ଆପଣମାନେ ବି ଥରେ ଟ୍ରାଏ କରିବେ ଏଇଟା ଖାସ୍ କରି ଧନୁ ସଂକ୍ରାନ୍ତି ଲାଗି ଇ ପିଠାଟା ବନାଲି ମୁଇଁ ସୋର୍ କଲି ଆଉ ତ ଦେଖୁନ୍ ଏନ୍ତା ରେଡ଼ି ହେଇଯାଉଛେ କେତେ ମସ୍ତ ତ ଦେଖୁନ୍ ଏନ୍ତା ପ୍ରୋସେସ୍ରେ ମୁଡ଼ି ଦେବେ ବହୁତ ଭଲ ହେବା କେତେ ସୁନ୍ଦର ଦେଖୁନ୍ ପ୍ଲସ୍ ଚିହ୍ନା ବନେଇଦେବି ଆପଣମାନେ ବି ଥରେ ଟ୍ରାଏ କରିବେ ତ ରେଡ଼ି ହେଇଗଲା ମୋର ସବୁଯାକ ପିଠା ଆଉ ଏଇଟା ନିନିର ବାପା ଖାଇବା ଦେବାର୍ ଲାଗି ଖାଇବାକେ ଦେବାର୍ ଲାଗି ଏଇଟା 4 ପିସ୍ ତ ଦେଖୁନ୍ ମୁଇଁ ବି ଖାଇଲି ଆଉ ଏଇଟା ମୋ ନାନା ଫେର୍ ଆସିଛନ୍ ତ ଏଇଟା ଦେଖୁନ୍ ମୋ ନାନା ଫେର୍ 3-4 ଦିନ ଆସିଲେ ନ ହେଲେ ନିକେ ତାଙ୍କର ସୋର୍ ଏବେ ବୁଡ଼ି ଯାଉଛେ ତ ଏଇଟା ଫେର୍ ଏଜ୍ ପହେଲା ଆସିଛେ ବୋଲି ଭାବୁଛନ୍ ନହେଲେ ଆପଣମାନେ ତ ଆଗ ଭିଡ଼ିଓରେ ଦେଖିଥିବେ ଆସିଥିଲେ ଯେ ଯେନ୍ ଦିନେ ଫାଷ୍ଟ ତ ଦେଖୁନ୍ ବେଲାର ଖାନା ଥିଲା ଏଇଟା ଆଲୁ ଭଜା ଭେଣ୍ଡି ଖଟା ଆଉ ଭାତ ତ ମୋ ନାନାର ସୋର୍ ଟିକେ ପୁରା ବିଲକୁଲ ବୁଡ଼ି ଗଲାନ ଏଇଟା ଫେର୍ ପହେଲା ଆସିଛେ ବୋଲି ଭାବୁଥିଲା ଆଉ କେନ୍ତା ଅଛୁ କେନ୍ତା କରୁଛୁ ଛୁଆ ପିଲାକେ କେନ୍ତା ପୋଷୁଛୁ କେତେଟା ଛୁଆ ପିଲା ଫେର୍ ବୋଲି ପଚାରୁଥିଲା ତ ଦେଖୁନ୍ ଫ୍ରେଣ୍ଡ ଏଇଟା ବେଲାର ଖାନା କେନ୍ତା ଧନ୍ଦା କରୁଛୁ ଗା ଏସନ୍ କହୁଛୁ ବୋଲେ ଏସନ୍ କହୁଛୁ ନିକ ଧନା ମଛନ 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 ମରିଗଲେ ମାଲି ହ୍ୟାଲୋ ଫ୍ରେଣ୍ଡ ଗୁଡ଼୍ ଇଭିନିଂ ଆଉ ଇହାଦେ ଟାଇମ୍ ହେଇଯାଇଛେ 4:15 ତ ଫ୍ରେଣ୍ଡ ମାନେ ଆପଣମାନଙ୍କ ସାଙ୍ଗେ ଟିକେ ମୁଁ କଥା ହେଇଯାଇସି ବୋଲି ଭାବିଲି ଆଉ ଆଜି ହେଉଛେ ଧନୁ ସଂକ୍ରାନ୍ତି ଧନୁ ସଂକ୍ରାନ୍ତି ଅବସରରେ ଆପଣମାନଙ୍କେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କର ଚଲାପଥ କୁସୁମିତ ହେଉ ଆଉ ହଁ ଭାଇ ଜଣେ କହିଥିଲେ ତାଙ୍କର ଓଲି ଓଲି ଭଉଣୀର ନାଁ ନେବାର ଲାଗି ତ ପ୍ରମୋଦ ଭାଇ ତମର ଭଉଣୀର ନାଁ ହେଉଛେ ସ୍ମୃତି ତ ମୁଇଁ ଟିକେ ମନେ ରଖିନିପାରେ ସେଥିଲାଗି ମୋର ହାତେ ଲେଖି ପକେଇଛେ ଆଉ ତମର ଦୁଇ ଭାଇ ଭଉଣୀର ଇଟା ଚଲାପଥ କୁସୁମିତ ହଉ ଆଉ ତମର ଅତୁଟ ସମ୍ପର୍କ ପୁରା ଏନ୍ତା ଅତୁଟ ହେଇକରି ରହୁ ପୁରା କେବେ ବି ତୁଟି ନି ଯାଉ ଯେମିତିକି ଜଗନ୍ନାଥ ଆଉ ସୁଭଦ୍ରାର ସମ୍ପର୍କ ଯେମିତି ସେମିତି ତୋ ଭାଇ ପ୍ଲିଜ୍ ତମେ ଦୁଇ ଭାଇ ଭଉଣୀ ସଦା ସର୍ବଦା ସୁଖ ଶାନ୍ତି ଖୁସିରେ ରୁହ ଆଉ ଭଉଣୀଙ୍କର ଚଲାପଥ କୁସୁମିତ ହେଉ ପାଠ ସାଠ ଯଦି ପଢ଼ୁଛନ୍ ବୋଲେ ଆଗ୍କେ ଆଗ୍କେ ବଢ଼ିକରି ଯନ୍ ଆଉ ଏଇଟା ମୋର ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖେ ଏତିକି ନିବେଦନ ତ ଭାଇ ମତେ ବହୁତ ଭଲ ଲାଗିଲା ତମେ ଯେନ୍ ମୋର ଭଉଣୀର ନାଁ ଟିକେ ନେବ ଦିଦି ବୋଲି କହିଲ ଯେ ମତେ ଲାଗ୍ଲା କି ତମେ ଯେତ୍କି ତାର୍ ମାନେ ତମର ଭଉଣୀକେ ଭଲ ପାଉଛ ତ ସେତ୍କି ମୋର ଦାଦା ବି ମତେ ଭଲ ପାଉଥିଲେ ହେଲେ ମୋର ଭାଗ୍ୟବଶତଃ ଗୋଟେ ଅଲଗା ହେଇଗଲା ତ ସେଥିର୍ଲାଗି ଇହାଦେ ବି ଭଲ ପାଇବା ତ ନି କମ୍ ବାର୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଦେଖିଥିବେ ତ କାଣା କରିବି ମତେ ବହୁତ ଖୁସି ଲାଗ୍ଲା ତମର ଯେନ୍ ଓଲି ଓଲି ଭଉଣୀର ନାଁ ନେବ ବୋଲି କହିଲ ଭାଇ ପ୍ରମୋଦ ଭାଇ ତ ବହୁତ ଖୁସି ଲାଗ୍ଲା ପୁରା ଯେମିତିକି ଏନ୍ତା ଏକା ଭାଇ ଭଉଣୀ ଦରକାର ତ ଫ୍ରେଣ୍ଡ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟ ଟୁ ଲାଷ୍ଟ ତ ପ୍ଲିଜ୍ ସ୍କିପ୍ ବି ନେଇ କରିବେ ଟୋଟାଲି ବେଶୀ ଲଙ୍ଗ୍ ନୁହେଁ ତ ସର୍ଟ ହେ ଛୋଟ ହେ ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଦେଖୁନ୍ ଫ୍ରେଣ୍ଡ ଇଟା 4:15 ହଁ 15 ମିନିଟ୍ କେ 4:30 ହେଲା କେ ଇଟା ହେତ୍କେ ଇଟା ଚାହା ଆଉ କାଣା ଗା ଚାହା ଆଉ ନାସ୍ତା ଇଛିରେ ସରି ନାସ୍ତା ବୋଲି ସେ ଚାହା ଆରୁ ଚୁଡ଼ା ଭୁଜାକେ ଖାଇ ପକଉଛୁ ଟିକେ ଭୋଗ ଲାଗ୍ଲାକେ ନିନି ମୁଇଁ ତ ଏଇଟା ଦେଖୁନ୍ ନିନି କେନ୍ତା ବଦମାସ ହଉଥି ସିନା ସଦାବେଲେ କେତେବେଲେ ହେଲେ ତାର ଭଲ କରି ରହିବାର ଏଇଟା ନିନ ଖାଲି ସଦାବେଲେ ବଦମାସ ତ ଏଇଟା କିଏ ଗୋଟେ ଆସିଗଲା ଡାକିଦେଲାକେ ତାହାକେ ଆ ବୋଲୁଛେ ତାର ସାଙ୍ଗ ଗୋଟେ ତ
तो आम पले आना बोले भी बिल्कुल नहीं सुनला मोर कथा के, फिर ताहा के डाकी जाई छे बोलिया लागुछे, डाकी जैसी बोला आउ देखुन मुई ता हाँ देखुन एटा पले आसला तार सांग सामर पाखर घर, तो तुई गिना आनी पका बेटा ताहा के चाहा टिके देमु बोली, तो से गिना आनी आसुछे। आउ चूड़ा तो सरी गला, तो ताहाके भी चूड़ा दे बोलुथिला किंतु चूड़ा नहीं थे, ताहाके भुजा टिके आउ चाह बुंदे भलिया दिले। आउ देखुन मुई पी पकोछे इ गिना नेमि कि से गिना नेमि बोली कहुछे, तो जेन गिना भी आनी पका बोलि जे एटा ताहाके पहला गिना दउछे ताले, तो एटा देखुन बसले दुईटा, तो ताहाके चूड़ा इछरी सरी चाह आउ भुजा टिके देदेली। आउ दुई जन खाई पकोछन, आउ मुई खाई खुआ देली जल्दी जल्दी। आउ देखुन आम नेने ना खूब इटा तार सांग मन के देखले कांदो थिले भी तार कांदो बंद हो जैसी, हेटा मत भल लगसी से खेलवार लगी तार मन व्यस्त जिते कांदो थो। तो इटा देखुन खाई खुआ दिली, आउ मुई फिर धुई आनसी बोली डोंगा के चाह बना डोंगा के। तो ई टाइम इटा 5 बजे जो थिला नो पानी टिके टिके दो थिला, 12 सपने दिनेक पानी देसी, तो इटा मुई हे पानी नहीं पीऊँ 12 सपने दिनेक देसी बोली इटा नल के पानी आनी जो छे पीबार लगी। आउ सखाले आनी थी बाल्टन एक के दी बाल्टन से पानी अच्छे से तो रांधी बाड़ी देवी, किंतु इटा पानी ना बहुत थंडा है जो छे से लगे दरद पानी आनले फ्रेश पानी आनले पी हेसी। तो देखुन नल पहुँची गली, आउ इटा गाधवार लगी लोक मैंने जेन मैंने काम कबार जाइथिसन कपा फपा तुली तो नले भी गाधी देसन, तो से मैंने गाधवार लगे इटा रेडी होछन बिल्कुल। इटा मैं पेन मारी पकोछे देखुन फाइनाली गरिया पूरी गला, तो पेन धरी करे मुई पले आसुछे। आउ नैनी से छुआ संगे खेलुछे, तो नहीं तो पछे पछे दौड़ुसी मोर। तो फ्रेंड इटा पास के पले आसली न घर के, तो वीडियो के न एंड करसी न देखा है मार गोटे नुआ ब्लॉग वीडियो रे, से तक रहली फ्रेंड्स, लव यू ऑल, जय माँ बस्त्रन, बाय।